ହ୍ୟାଲୋ, ନମସ୍କାର। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ। 2023ର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ମୋ ସାଙ୍ଗ ଜୟ। ବର୍ତ୍ତମାନ ଭାଇ ହଣ୍ଡା ଧରି ଚାଲୁଛି, ଦେଖିବା କେତେ କ'ଣ ଭୋଜି ହେଉଛି। ଆମେ ଭୋଜି ହେଲେ ଭାଇ ଆପଣଙ୍କୁ ଖାଇବାକୁ ଦେବୁ, ବ୍ୟସ୍ତ ହେବେନି। ନୂଆ ବର୍ଷରେ ନୂଆ ଭୋଜି କରିକି ଆମେ ଏ ବର୍ଷର ପ୍ରଥମ ଭୋଜି ଆମେ ଆରମ୍ଭ କରିବୁ। ନୂଆ ବର୍ଷରେ ପ୍ରଥମ ଭୋଜି କରିକି ବର୍ଷ ସାରା କେମିତି ଭୋଜି କରିବୁ, ବର୍ଷ ସାରା କେମିତି ଭଲ ରହିବୁ, ସେଥିପାଇଁ ଭୋଜି କରିବା ପାଇଁ ଆସୁଛୁ। ବର୍ତ୍ତମାନ ଜାଗା ଦେଖିକି ପଡ଼ିଥିବେ ବିଲେଖାଇ ୱାଟରଫଲ, ଆପଣ ଦେଖିଥିବେ ବିଲେଖି ୱାଟରଫଲ। ମୁଁ ଏ ଜାଗାରେ ଆମେ ଭୋଜି କରିବୁ, ବିଲେଖି ୱାଟରଫଲର ମଜା ନେବେ ଆଉ ଭୋଜିରେ ବି ମଜା ନେବେ। ଭରିଚିନା କଣ ଯେ ଏମିତି ଦେଇକିରି ଲାଭ କଣ ଯେ, ଏଇଟା ଉଡି ଯାଇଥିବ ଅଢ଼େଇଶ। ପକଡ଼ା ପକଡ଼ା ପାଇଁ କିଛି କଟା ହେଇନି, ଡାଇରେକ୍ଟ ସବୁ ଚିକେନ କଟା ହେଇଛି। କ'ଣ ନେଇକି ଆଇଥରେ ଏଥିରେ ପକଡ଼ା ପାଇଁ ନେଇଯିବା କହିଲ ପକଡ଼ା ପିସ୍ କରିବେ ନା ପିସ୍ କରିବେ, ତାପରେ ହବ କୁପ୍ତକୁ ପିସ୍ ହବ ଭିଡ଼ିଓ ମୋର କରିବି। ବକ୍ସ କହୁଛୁ ଆଜ୍ଞା, ବର୍ତ୍ତମାନ ଆମର ଆଳୁ କଟିଙ୍ଗ ଚାଲିଛି। ଆଳୁରେ ବି ଗୋଟେ ଆଇଟମ୍ ହବ ହେଲା, ଆଳୁ ଖୁପ୍ତୁକୁ, ଏଇଟା ଆପଣ ନୂଆ ଦେଖିବେ। ଆଳୁ କ'ଣ ଖୁପ୍ତୁକୁ, ଆଳୁ ଖୁପ୍ତୁକୁ, ଏଇଟା କେମିତି କ'ଣ ପ୍ରୋସେସ୍ଟା? ଏଇଟା ଏହାର ପ୍ରୋସେସ୍ ଯେ ଆଳୁ କଟା ହବ, ଆଳୁ ମଧ୍ୟରେ ମସଲା ଦିଆହବ, ମସଲା ଦେଲା ପରେ ମସଲା, ହଁ ଅଦା ରସୁଣ ମସଲା ଦିଆହବ, ତା'ର ଡାଳିଚିନି ଗୁଜୁରାତି ଦିଆହବ, ଦେଲା ପରେ ତା'ର କ'ଣ ହବ, ତା'ର ଅଧା ପ୍ରୋସେସ୍ ସେଇଠି ସରିଗଲା, ଆଉ ବାକି ପ୍ରୋସେସ୍ ତକ ପ୍ରକାଶ କରିବେ। ପକୋଡ଼ା ପାଇଁ ରେଡ଼ି ହେଉଛି ତ? ପକୋଡ଼ା ପକୋଡ଼ା ଚିକେନ ପକୋଡ଼ା, ଚିକେନ ପକୋଡ଼ା 12 ପିସ୍ କେତେ ଟଙ୍କା ନେବ? 12 ପିସ୍ କି 150, ବଡ଼ ବଡ଼ ପିସ୍ ହେଇଛି ତ ଭାଇ, ଖରାପ ହେବେନି କିଛି। 12 ପିସ୍ ଆଜି ନୂଆ ବର୍ଷ ଉପଲକ୍ଷେ ସେ ରେଟ୍ ଟିକେ ବଢ଼ିବ, ଚିକେନ ରେଟ୍ ଟିକେ ଦାଦା ଅଛି, କ'ଣ କରିବା? ହଁ ଭାଇ ପ୍ରକାଶ, ମୋର କହିବାର ଥିଲା କ'ଣ କହିଲୁ, ଭୋଜି ପାଇଁ ବର୍ତ୍ତମାନ ରେଡ଼ି ଜଣେ ଗଣେଶ ଭାଇ ଆମର ପକୋଡ଼ା ପାଇଁ ଚିକେନକୁ ରେଡ଼ି କରୁଛନ୍ତି। ଜଗା ଚିକେନ ଆଳୁ କାଟୁଛି, ପ୍ରକାଶ ପିଆଜ ଛଡ଼ଉଛି, ସୁବା ଲଙ୍କା ଗୁଣ୍ଡ କାଟୁଛି, ଆସନ୍ତୁ ଦେଖିବା ପିଆଜ।
ଆଉ ଟିକେ ପକେଇଲେଣି ଆର ବାଟର କରାହେଉଛି ବର୍ତ୍ତମାନ ଚିକେନ୍ ପକୋଡ଼ା ରେଡ଼ି ପାଇଁ ହେଇଗଲାଣି ଚିକେନ୍ ପକୋଡ଼ା ପାଇଁ ତେଲ ଗରମ ହୋଇସାରିଲାଣି ଚିକେନ୍ ପଡ଼ିବ ଚିକେନ୍ ପକୋଡ଼ା ହେବ ଆଗେ ଚିକେନ୍ ପକୋଡ଼ା ଖିଆ ହେବ ତାପରେ ଚିକେନ୍ କଷା ସହିତ ସାଲାଡ଼ ତା ସାଙ୍ଗରେ ଦେଶୀ ଉଷୁନା ଭାତ ତ ଆସନ୍ତୁ ଦେଖିବା ଆମର ଚିକେନ୍ ପକୋଡ଼ା କେମିତି ହେଉଛି କେମିତି କାକୁଡ଼ିର ଆଉ ଗୋଟେ ଆଇଟମ୍ ବି ହେବ କାକୁଡ଼ି ବନାରସ କାକୁଡ଼ି ବନାରସ ଆଜି ଗୋଟେ ନୂଆ ଆଇଟମ୍ ଶିଖିଲେ ନୂଆ ବର୍ଷରେ କାକୁଡ଼ି ବନାରସ ସେଇଟା ଆମର ପ୍ୟାରି ବାବୁ କରିକି ଦେବେ କାକୁଡ଼ି ବନାରସ ଭୋଜିରେ ଚିକେନ୍ ପକୋଡ଼ା ହେଇକି ଚିକେନ୍ ପକୋଡ଼ା ଖାଇସାରିଲୁଣି ଏବେ ଚିକେନ୍ କଷା ପାଇଁ ରେଡ଼ି ହେଉଛି ଆଉ ସାଙ୍ଗମାନେ କେମିତି ନାଚୁଛନ୍ତି ଦେଖନ୍ତୁ କେମିତି ମଜା ମସ୍ତି ହେଉଛି ଆପଣ ଦେଖି ପଡ଼ୁଥିବେ ମଜା ନେଇକି ପଡ଼ୁଥିବେ ଏଭଳିଆ ମଜା ମସ୍ତି ହେଉଛି ଆମମାନଙ୍କର ମଜାମସ୍ତି ଚାଲିଛି ଭୋଜି ରେଡ଼ି ହେବା ପାଇଁ ବର୍ତ୍ତମାନ ଚାଲିଛି ଚିକେନ୍ କଷା ଚାଲିଛି ଭାତ ହେଇସାରିଲାଣି ଚିକେନ୍ କଷା ଯେଉଁ ଚିକେନ୍ ପକୋଡ଼ା ଖାଇକି ଆମେମାନେ ମଜାମସ୍ତି ଚାଲିଛି ଆପଣମାନେ ଦେଖିପାରୁଥିବେ ସାଉଣ୍ଡ ଶୁଣିପାରୁଥିବେ ଯେଉଁ ସାଉଣ୍ଡ ବକ୍ସ ଆସିଛି ଆହୁରି ମଜା ହେବ ଏମିତି ମଜା ଚାଲିଥିବ ଦିନ ସାରା ଯେହେତୁ ଆଜି ନୂଆବର୍ଷ ପ୍ରତି ବର୍ଷ ଆମେ ଏମିତି ମଜାମସ୍ତି କରୁ ତ ଆଜି ଭାବୁଛୁ ସେମିତି ଯେଉଁ ଯେତିକି ମଜାମସ୍ତି କରୁଛୁ ପ୍ରତ୍ୟେକ ବର୍ଷ ସେ ମଜାମସ୍ତିରେ ଆଜି ରେକର୍ଡ଼ ଭାଙ୍ଗିବୁ ଏମିତି ଦିନଯାକ ଚାଲିବ ରାତି କେତେଟା ହେଉଛି ଠିକ୍ ନାହିଁ ଫେର୍ ବି ଚାଲିବ ବହୁତ ସମୟ ଚାଲିବ ମଜାମସ୍ତି ଚାଲିବ କଲର୍ ଆସିଲାଣି ହେରି ପିଆଜ ରେଡ଼ି ହେଇଗଲାଣି ତାପରେ କିଛି ସମୟ ହେଲା ପରେ ସବୁ ଆମର ଯେଉଁ ଅଦା ରସୁଣ ଯେଉଁ ଛେଚିଛୁ ହେମଦସ୍ତାରେ ସେଇଟା ପଡ଼ିବ ବିଲେଇ କ୍ୟାପେସ୍ ଯେଉଁଟାକି ଯେଉଁଟା ଓଡ଼ିଆରେ ଗୋଟେ ଯେଉଁ ଓଡ଼ିଆ ଯାତ୍ରାରେ ଗୋଟେ ନାଟକ ଅଛି ସଞ୍ଜ ନହିଲେ ବେବି ନା ଖାନ୍ତେ ସେମିତି ଏଠି ତ ସଞ୍ଜ ନହିଁ ଆସେ ସେତେବେଳେ ହାତୀମାନଙ୍କର ଉପଦ୍ରବ ଏଠି ବଢ଼ି ପଡ଼ିଯାଏ ଯେମିତି ପ୍ରାୟତଃ ସଞ୍ଜଠୁ ଗଡ଼ି ଗଡ଼ି ଆସିଲେ ହାତୀମାନେ ହିଁ ଏଇ ବାଟ ଦେଇକି ଯେଉଁ ଆମର ଅଛି ମନ୍ଦାଗିରି ନଦୀ ସେଇ ନଦୀକୁ ପାଣି ପିଇବା ପାଇଁ ଆସନ୍ତି ମୁଁ ଦେଖେଇଦେଉଛି ଆପଣଙ୍କୁ କାଳ ବିଶ୍ୱାସ ହେଉନଥିବ ହାତୀମାନେ କେମିତି ଏପଟେ ଚାଲିଯାନ୍ତି ତାଙ୍କର ପାଦ ଖୋଜ କେମିତି ପଡ଼ିଛି ଦେଖନ୍ତୁ କେମିତି କିଭଳି ପାଦ ଖୋଜ ପଡ଼ିଛି ଆଉ ଦେଖିପାରୁଥିବେ କେମିତି ପାଦ ଖୋଜ ପଡ଼ିଛି ହାତୀମାନଙ୍କର ଏଇଟା ଚଲାପଥ ଆଉ ଏଭଳି ଏ ଜାଗାର ଟୋଟାଲ ଡିଟେଲ୍ସ ଦେଖିଦେବି କେମିତି ବଣଭୋଜି ହୁଏ ପ୍ରାୟତଃ ଏଠି ବଣଭୋଜି ସମସ୍ତେ କରନ୍ତିନି ଆମେ ଯେଉଁଠୁ ଏଠି ବଣଭୋଜି ଷ୍ଟାର୍ଟ କଲୁଣି ସମସ୍ତେ ଏଠି ଆସିବା ପାଇଁ ଲାଗିଲାଣି ଏଇଟା ହେଉଛି ବିଲେଖିଆର ଯେଉଁ ୱାଟରଫଲ୍ ୱାଟରଫଲ୍ ଆପଣଙ୍କୁ ଦେଖେଇବି ତ ସେ ବିଷୟରେ ଏଠି ଆଉ କିଏ ସବୁ ଭୋଜି କରନ୍ତି କେମିତି ଏ ଜାଗାର ଫେମସ୍ କେମିତି ହେଉଛି ଆପଣଙ୍କୁ ଦେଖିବି ମେନ୍ କଥା ହେଲା ଏଟା ହାତୀ ଜାଗା ମନେ ରଖନ୍ତୁ ଯେତେବେଳେ ସନ୍ଧ୍ୟା ଗଡ଼ି ଗଡ଼ି ଆସିବ ସନ୍ଧ୍ୟା ଯେତେବେଳେ ସୂର୍ଯ୍ୟ ତାଙ୍କର ମାଆଙ୍କ ପାଖକୁ ଫେରିଯିବେ ସେତେବେଳେ ଆମର ଗଜରାଜ ଏଠି ଉଭାନ ହେବେ ତ ଗଜରାଜ ଉଭାନ ଦେଖିବେ ତା ପୂର୍ବରୁ ଆମେ ଏ ଜାଗାର ପରିବେଶ ଆପଣଙ୍କୁ ଦେଖେଇଦେଉଛି କିନ୍ତୁ ସାଙ୍ଗମାନେ ମଜା ମସ୍ତି କରୁଛନ୍ତି ସେ ତାର ମଜା ନେଉଛନ୍ତି ଆସନ୍ତୁ ଦେଖିବା ସେ ବଣଭୋଜିର ମଜା ମନେବା ପିଲାମାନେ ଆଜି ଆଇଟମ୍ କ'ଣ କରିଛ ବଣଭୋଜିରେ ଏ ଯେଉଁ ବଣଭୋଜି କରିବା ପାଇଁ ଆସିଛ ଏ ଜାଗାକୁ ଆସିଲ କ'ଣ ପାଇଁ ଆଉ ଅଲଗା ଜାଗା ପରଟା ବେଲା ସରିଛି ଆଉ ଦୁଇଜଣ ଭାଇ ଅଛନ୍ତି ପରଟା ଛାଣୁଛନ୍ତି ପରଟା ସାଙ୍ଗରେ ଯାହା ଜଣାପଡ଼ୁଛି ଯେଉଁ ଡେକ୍ଚିରେ ଅଛି ଯେଉଁ ଗ୍ରେଭିଟା ଦେଖାଉଛି ଚିକେନ୍ ଆମର ପୁରୀ ତା ସାଙ୍ଗରେ ଚିକେନ୍ ଆପଣଙ୍କ ତ ଫେଭରେଟ୍ ନିଶ୍ଚିତ ଆପଣଙ୍କ ଲାଳ ବହୁ ବହିବଣି ତ ତା ସହିତ ଆମେ ପିଲାମାନଙ୍କୁ ଟିକେ ପଚାରି ବୁଝିବା ପୁରୀ ଆଉ ଚିକେନ୍ର କାହିଁକି ଆଜି କଲେ ଆଉ ଏ ଜାଗା କାହିଁକି ଆସିଲେ ଟିକେ କହିବ ପିଲାମାନେ ଆଜି ଆଜି ନୂଆବର୍ଷ ନୂଆବର୍ଷରେ ଗୋଟେ ଖୁସି ମିଶିଛ ଭୋଜି ପାଇଁ ଚାନ୍ଦା କ'ଣ କ'ଣ ସବୁ କରିଛ ସବୁ ଚାନ୍ଦା ସବୁ କିଛି ପଟା ହେଇଛି ଚିକେନ୍ ହେଇଛି ଏତେ ଭୋଜି ପାଇଁ ଯେଉଁ ଚାନ୍ଦା ଯେଉଁ ଆଦାୟ କଲ ଚାନ୍ଦା ସମସ୍ତେ ଦେଲ ନା ଜଣେ ଦେଇଛି ଚାନ୍ଦା ସମସ୍ତେ ସମସ୍ତ ଭୋଜି ପାଇଁ ଚାନ୍ଦା କିନ୍ତୁ ଆପଣ କେତେ ଟଙ୍କା ଚାନ୍ଦା ଆଦାୟ କରାଯାଇଛି ଆଉ କିଏ କ'ଣ କାହା ଘରୁ କିଏ କାଠ ଆଣିଛି କି କାହା କାଠ ସବୁଆଡ଼େ ମିଳୁଛି ହଁ କାଠ ସବୁଆଡ଼େ ମିଳୁଛି ଏଠୁ କାଠ ତ ଆପଣ ଦେଖିପାରୁଛି କାଠ ଆଭେଲେବୁଲ ସବୁ ଯେହେତୁ ଏଇଟା ନଦୀ କୂଳ କାଠ ଆଭେଲେବୁଲ ଆପଣ ଦେଖିପାରୁଛ ଯେଉଁ ପୁରୀ ବେଲା ହେଇଛି ପୁରୀ ବେଲା ପୁରୀ ଦେଖିକି ସେପଟେ ପୁରୀ ଛାଡ଼ୁଛନ୍ତି ଦେଖିବା ପାଇଁ ତ ଖାଇବା ପାଇଁ ଇଚ୍ଛା ହେଲାଣି କିନ୍ତୁ ଆମକୁ ଦେବେନି ସେ ପୁରୀ ଖାଇବା ପାଇଁ ମୁଁ ଜାଣିଛି ଭଲ ଭାବରେ ଦୁଇଟା ଭାଇ ଅଛନ୍ତି କେତେ ଶୀଘ୍ର ପୁରୀ ହେବ ଚିକେନ୍ ହେବ ସେ ଖାଇବେ ଏଠି ଜଣେ ଭଉଣୀ ଦେଖନ୍ତୁ ହସୁଛନ୍ତି ଖୁସିରେ କେତେବେଳେ ପୁରୀ ହେବ ସେ କେତେବେଳେ ଖାଇବେ ତା ସାଙ୍ଗରେ ଚିକେନ୍ ଯେଉଁ ଟେଷ୍ଟ ତମେ କ'ଣ ବର୍ତ୍ତମାନ ପୁରୀ ଖାଉଛ କ'ଣ କହିବ ଏଇ ବିଷୟରେ କିଛି କହିବନି ହଉ ଥ୍ୟାଙ୍କ ୟୁ ସମସ୍ତଙ୍କୁ ୱିଶ୍ ୟୁ ହାପି ନ୍ୟୁ ଇୟର 2023 ଅଭିନନ୍ଦନ ସମସ୍ତେ ଭଲ ଭାବରେ ପୁରୀ ଆଉ ଚିକେନ୍ କରିକି ଖାଅ ଆମ ପାଇଁ ଟିକେ ପକେଇଦେବ ହେଲା ନା ପେଟ କ'ଣ ହେବ
ଆମର ବର୍ତ୍ତମାନ ଚିକେନ୍ ପଡ଼ି ସାରିଲାଣି, ତା ସାଙ୍ଗରେ ଆଳୁ ବର୍ତ୍ତମାନ ପଡ଼ୁଛି, ଆଳୁ ଚିକେନ୍ ପଡ଼ିକି ବର୍ତ୍ତମାନ କଷା ହେଲାଣି, ଆଉ ଗୋଟେ 15-20 ମିନିଟ୍ ଭିତରେ ଆମର କଷା ରେଡ଼ି ହେଇଯିବ, ତା ସାଙ୍ଗରେ ଆମର ମଜାମସ୍ତି ମଧ୍ୟ ଚାଲିଛି। ଚିକେନ୍ ପକୋଡ଼ା ଆପଣ ଭାରି ଚିକେନ୍ ପକୋଡ଼ା ଆଚ୍ଛା ଡାକୁ, ଆପଣଙ୍କ ମତ ନୂଆ ବର୍ଷର ଉପଲକ୍ଷେ ଯେ ଭୋଜିରେ କେମିତି ଲାଗୁଛି କହିଲେ? ଆଚ୍ଛା ଆପଣଙ୍କୁ ନୂଆ ବର୍ଷ ବୋଲେ କେମିତି ଲାଗୁଛି କୁହନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଯେହେତୁ ମୋ ସାଙ୍ଗର ଅଛନ୍ତି। ଦେଖନ୍ତୁ ଇଏ ହେଉଛି ମୋର ସାଙ୍ଗ, ନ୍ୟୁ ଇୟରରେ କିଛି କହିବ ଦୁଇ ପଦ ଚିକେନ୍ ସାଙ୍ଗରେ ସାଙ୍ଗମାନେ ବହୁତ ମଜା 2023। ଓକେ ବର୍ତ୍ତମାନ କହିବ ଗବରୁ। ଚିକେନ୍ ବର୍ତ୍ତମାନ ଆମର ରେଡ଼ି ହେଇ ଆସିଲାଣି, ଅଳ୍ପ ସମୟ ପରେ ଗ୍ରେଭିଟା ରେଡ଼ି ହେଇଯିବ। ବର୍ତ୍ତମାନ ଦେଖିବା ଚିକେନ୍ର ଗ୍ରେଭି କେମିତି ଆସୁଛି, ମୁଁ ଆପଣଙ୍କୁ ଚିକେନ୍ ଗ୍ରେଭି ଦେଖାଉଛି। ଦେଖନ୍ତୁ ଚିକେନ୍ର ଗ୍ରେଭି ଏମିତି ଆସିସାରିଲାଣି, ଆମେ ବର୍ତ୍ତମାନ ପାଣି ଦେଇସାରିଲୁ, ଆଉ ଆମର ଯେଉଁ ରୟାଲ ଷ୍ଟାର ଅଛନ୍ତି ଯେଉଁ ପ୍ୟାରୀ ମୋହନ, ସେ ବର୍ତ୍ତମାନ ଚିକେନ୍ର ଯେଉଁ ଗ୍ରେଭିଟା ଦେଖୁଛନ୍ତି, ଆପଣ ଦେଖିବେ ଚିକେନ୍ର ଗ୍ରେଭି ଦେଖି ଆପଣ ଲାଳ ପଇସା ଥିବ ମୁଁ ଦେଖିବାକୁ ଜାଣିପାରୁଛି। ବହୁତ କମ୍ ସମୟ ଭିତରେ ଆମର ଚିକେନ୍ ରେଡ଼ି ହେଇଥିବ। ଆପଣମାନେ ରେଡ଼ି ତ? ବର୍ତ୍ତମାନ ଖାଇବାକୁ ରେଡ଼ି ତ? ଆପଣମାନେ ଖଲି ପକେଇ ବସନ୍ତୁ, ଆମେ ଖାଇବା ଚିକେନ୍ ନେଇକି ଯାଉଛୁ। ନିଶ୍ଚିତ ଆମେ ବି ରେଡ଼ି, ବର୍ତ୍ତମାନ ଚିକେନ୍ର ଗ୍ରେଭି ଦେଖି ଆମ ପାଟିରେ ଲାଳ ବୋହିଲାଣି। କେତେ ଶୀଘ୍ର ଚିକେନ୍ ସହିତ ଦେଶୀ ଉଷୁନା ଭାତ ତା ସାଙ୍ଗରେ ସାଲାଡ଼ ଖାଇବୁ, ଆମେ ବର୍ତ୍ତମାନ ରେଡ଼ି ହେଇସାରିଲୁ। ଦେଖିପାରୁଥିବ କେମିତି ଗ୍ରୀନ୍ ମଟର କେମିତି ଦେଖାଯାଉଛି, ବହୁତ ଶୀଘ୍ର ଆମର ଚିକେନ୍ ଗ୍ରେଭି ରେଡ଼ି ହେଇଯିବ। ହେଉଛି ଦେଶୀ ଚିକେନ୍ ଖୁର୍ପା ଖୁର୍, ସେ କହିଲେ ଆମର ଦେଶୀ ଚିକେନ୍ ତିଆରି ଖୁର୍ପା ଖୁର୍, ଆପଣ ନାଁ ଶୁଣିନଥିବେ ଫାଷ୍ଟ ଟାଇମ୍ ଶୁଣୁଛନ୍ତି ନ୍ୟୁ ବର୍ଷରେ। ଦେଖିପାରୁଥିବେ ଦେଶୀ ଚିକେନ୍ର ପିସ୍ କିଭଳି ହେଇଛି, ଆମର ବଡ଼ ବଡ଼ ପିସ୍ କରିଛନ୍ତି ଦେଶୀ ଚିକେନ୍, ବହୁତ ମଜା ଲାଗିବ ଆପଣଙ୍କର ଥର କରି ଘରେ କରି ଖାଆନ୍ତୁ। ଦେଖି ଦେଶୀ ଦେଖନ୍ତୁ ଏପଟେ ଦେଖନ୍ତୁ ଆମେ ଏଇ ଜଙ୍ଗଲରୁ ଚିକେନ୍ ଧରୁଛେ, ଆମେ ଦେଖିପାରୁଥିବେ ଯେଉଁ ଜଙ୍ଗଲ ଦେଖାଉଛୁ ଏଇ ଜଙ୍ଗଲରୁ ଚିକେନ୍ ଧରିକି ଆମେ ଦେଖନ୍ତୁ ଆମେ ଚିକେନ୍ ନିଜେ କାଟିଛୁ, ନିଜେ ତାକୁ ହାତରେ ମ୍ୟାରିନେଟ୍ କରୁଛୁ, ମ୍ୟାରିନେଟ୍ କରି ତାକୁ ପୋଡ଼ିକି ତା'ର ପର ଆମେ ନିକାଲିଛୁ, ବର୍ତ୍ତମାନ ତାକୁ ଚିକେନ୍ ଖୁର୍ପା ଖୁର୍ କରୁଛୁ। ଯେହେତୁ ଆମ ପାଖରେ ଟାଇମ୍ ନଥିଲା ଆମେ ଆପଣଙ୍କୁ ଭିଡ଼ିଓ ଦେଖିପାରୁନୁ, କିନ୍ତୁ ଏଇଟା ହେଲା ଦେଶୀ ପିଓର ଦେଶୀ ଚିକେନ୍, ପିଓର ଦେଶୀ ଚିକେନ୍ ସାଙ୍ଗକୁ ପିଓର ଦେଶୀ ଉଷୁନା ଭାତ। ନୂଆ ବର୍ଷରେ ପ୍ରଥମ ଥର ଆସନ୍ତୁ ଆମ ସାଙ୍ଗରେ, ଦେଶୀ ଉଷୁନା ଭାତ ସାଙ୍ଗକୁ ଦେଶୀ ଚିକେନ୍କୁ ଖାଆନ୍ତୁ ଆଉ ତା'ର ମଜା ନିଅନ୍ତୁ। ଏବେ ଆସନ୍ତୁ ଆମେ ଦେଖିବା ଚିକେନ୍ ଦେଶୀ ଉଷୁନା ଭାତ ଦେଖିବା, ଚାଲନ୍ତୁ ଦେଖିବା ଦେଶୀ ଉଷୁନା ଭାତ କେମିତି ଅଛି। ଦେଖନ୍ତୁ ଆମର ପ୍ୟାରି ରେଡ଼ି କରୁଛନ୍ତି, ଦେଖିବାରୁଛନ୍ତି, ଦେଖନ୍ତୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ପୁରା ପୁରା ନର୍ମାଲ ଦେଶୀ ଉଷୁନା ଭାତ ଆପଣ ଦେଖିପାରୁଥିବେ ଭଲ ଭାବରେ। ଆଉ ସାଙ୍ଗମାନେ ଆମେ ଦେଖିବା ସେ ବର୍ତ୍ତମାନ ସାଲାଡ଼, ଆମେ ସାଲାଡ଼ ଦେଖୁଛୁ, ସାଲାଡ଼ ପାଇଁ ରେଡ଼ି ଆସନ୍ତୁ, ଦେଖିବା ସାଲାଡ଼ ରେଡ଼ି କେମିତି ହେଇଛି। ଦେଖନ୍ତୁ ମୋ ସାଲାଡ଼ ପିଆଜ ପଡ଼ିବ, ଗାଜର ପଡ଼ିବ, କାକୁଡ଼ି ପଡ଼ିବ, ଟମାଟୋ ଦୋକାନ ଆସୁଛି, ଏଇଠି ଦେଖନ୍ତୁ ଆଜ୍ଞା ଦେଖନ୍ତୁ ଲଙ୍କା କଞ୍ଚା ଲଙ୍କା ସାଙ୍ଗରେ ଲେମ୍ବୁ ଅଛି, ଏବେ ବି ବର୍ତ୍ତମାନ ଗାଜର ରେଡ଼ି ହେଇକି ଅଛି। ଆଉ ଦେଖନ୍ତୁ ଏତିକି ବଞ୍ଚିଛି ବର୍ତ୍ତମାନ ଆମର ଯେଉଁ ଚିକେନ୍ ପକୋଡ଼ା, ଆପଣ ମୋତେ ଫାଷ୍ଟରୁ କହିଥିଲେ ଚିକେନ୍ ପକୋଡ଼ା, ଆପଣ କିଛି ଚିକେନ୍ ପକୋଡ଼ା କେମିତି ଲାଗିଲା କୁହନ୍ତୁ ଟିକେ। ଚିକେନ୍ ପକୋଡ଼ା ବହୁତ ଟେଷ୍ଟି ଥିଲା, ଆମେ ଦୋକାନରେ ବହୁତ ଜାଗାରୁ ଚିକେନ୍ ପକୋଡ଼ା ଖାଉଛେ, କିନ୍ତୁ ଇଏ ହେଉଛି ଦେଶୀ ନିଆରା, ଦେଶୀ ଚିକେନ୍ ପକୋଡ଼ା ବୁଝିଲେ ନାହିଁ, ଦେଶୀ ଚିକେନ୍ ପକୋଡ଼ା କରି ଖାଇବେ, ଏହାର ଅଲଗା ନିଆରା ଅଛି। ନିଶ୍ଚିତ ଭାବରେ ଦେଶୀ ଚିକେନ୍ ପକୋଡ଼ା ଖାଇବାର ନିଶ୍ଚିତ ଗୋଟେ ନିଆରା ଟେଷ୍ଟ ଗୋଟେ ଅଛି, ଆପଣ ଦେଖିପାରୁଥିବେ ସାଲାଡ଼ ଦେଖି ଆପଣଙ୍କର ଇଚ୍ଛା ତ ହେବନି, ବଟ୍ ଆପଣ ଦେଖିପାରିବେ ଆମ ତ ଚିକେନ୍ ଭୋଜି ରେଡ଼ି ହେଇସାରିଲାଣି, ବହୁତ ଶୀଘ୍ର ଆମେ ଖାଉଛୁ, ଆପଣ ଦେଖାଉଛୁ। Thank you.